କେଉଁ ଦେଶର ଲୋକମାନେ ସର୍ବଦା ଶୋଇଥାନ୍ତି? ଅପସନ୍ ଏ ହଂକଂ, ଅପସନ୍ ବି ବ୍ରାଜିଲ, ଅପସନ୍ ଡି କାଜାଖସ୍ତାନ, ଅପସନ୍ ଡି ଆଇସଲ୍ୟାଣ୍ଡ। ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଜାଖସ୍ତାନ। ଭାରତରେ ପ୍ରଥମ ମେଟ୍ରୋ ଟ୍ରେନ୍ କେଉଁଠାରେ ଚାଲିଲା? ଅପସନ୍ ଏ ବେଙ୍ଗାଲୁରୁ, ଅପସନ୍ ବି ଦିଲ୍ଲୀରେ, ଅପସନ୍ ସି ମୁମ୍ବାଇରେ, ଅପସନ୍ ଡି କୋଲକାତାରେ। ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଲକାତା। କେଉଁ ଦେଶରେ 16 ବର୍ଷରୁ କମ୍ ପିଲାମାନଙ୍କୁ ପିଟିବା ନିଷେଧ? ଅପସନ୍ ଏ ସ୍କଟଲ୍ୟାଣ୍ଡ, ଅପସନ୍ ବି ପୋଲାଣ୍ଡ, ଅପସନ୍ ସି ଇଟାଲୀ, ଅପସନ୍ ଡି ଜର୍ମାନୀ। ତୁମର